ଆଜିର ମୋର ବିଷୟ ହେଉଛି ରଥଯାତ୍ରା। ରଥଯାତ୍ରା ହେଉଛି ଶ୍ରୀଜଗନ୍ନାଥଙ୍କ ଏକ ପ୍ରମୁଖ ବାହା ଯାତ୍ରା ଯାହା ପୁରୀରେ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ। ଏହି ଦିନଠାରୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦେଉଳ ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ରଥରେ ବିହାର କରନ୍ତି। ଏହି ଯାତ୍ରା ପ୍ରାଚୀନ ପ୍ରଥା ଓ ଶାସ୍ତ୍ର ଅନୁଯାୟୀ ବିଶେଷ ବିଧି ବିଧାନ ଅନୁସାରେ ହୁଏ। 1. ସ୍ନାନ ପୂର୍ଣ୍ଣିମା। ଆଷାଢ଼ ମାସର ସ୍ନାନ ପୂର୍ଣ୍ଣିମା ଦିନେ ଦେବତାମାନେ 108 ଘଡ଼ା ଜଳରେ ସ୍ନାନ କରନ୍ତି। ସ୍ନାନ ପରେ ଦେବତାମାନେ ଅନସିତ ହୋଇ ଅନସର ଗୃହକୁ ଯାଆନ୍ତି ବା ଅନସର କରନ୍ତି। ଅନସର ପରେ ଦେବତାମାନେ ନୂଆ ରୂପରେ ଦର୍ଶନ ଦେନ୍ତି। ଏହିକୁ ନବୟୌବନ ଦର୍ଶନ କୁହାଯାଏ। ପ୍ରତ୍ୟେକ ଦେବତାଙ୍କ ପାଇଁ ଅଲଗା ରଥ ଥାଏ। ତାଳଧ୍ୱଜା ବଳଭଦ୍ରଙ୍କ ରଥ, ଦର୍ପଦଳନା ସୁଭଦ୍ରାଙ୍କ ରଥ, ନନ୍ଦିଘୋଷ ଶ୍ରୀଜଗନ୍ନାଥଙ୍କ ରଥ। ଦେବତାମାନେ ଗୋଟିଏ ପ୍ରଥାନୁସାରେ ନାଚି ନାଚି ରଥପଥ ଦ୍ୱାରା ରଥରେ ବିଶ୍ରାମ କରନ୍ତି। ଗଜପତି ରାଜା ନିଜ ହସ୍ତରେ ଦେବତାଙ୍କ ରଥ ପୂଜା କରି ବୃଷ୍ଟି କରନ୍ତି ଓ ଝାଡ଼ୁ ଦେଇ ସଫା କରନ୍ତି। ରଥ ଖେଞ୍ଚି ଗୁଣ୍ଡିଚା ମନ୍ଦିରକୁ ନିଆଯାଏ। ଏହା ମାନବ ସମୁଦାୟ ଦ୍ୱାରା ଖେଞ୍ଚାଯାଏ। ରଥଯାତ୍ରା ପରେ ହେଉଥିବା ଏକ ବିଶେଷ ବିଧି। ମା ଲକ୍ଷ୍ମୀ ଶ୍ରୀଜଗନ୍ନାଥଙ୍କୁ ଦେଖିବାକୁ ଗୁଣ୍ଡିଚା ଗଲେ କିନ୍ତୁ ରାଗରେ ଫେରିଆସନ୍ତି। ଦେବତାମାନେ ଗୁଣ୍ଡିଚା ଠାରୁ ଫେରନ୍ତି ଯାହାକୁ ବହୁଡ଼ା କୁହାଯାଏ। ଫେରିବା ପରେ ଦେବତାମାନେ ସୁନା ଅଳଙ୍କାରରେ ଶୋଭିତ ହୁଅନ୍ତି। ଏହା ସୁନାବେଶ ଭାବେ ବିଖ୍ୟାତ। ଶେଷ ଦିନ ଦେବତାମାନେ ଶ୍ରୀମନ୍ଦିରକୁ ପୁନଃ ପ୍ରବେଶ କରନ୍ତି। ଏହାକୁ ନୀଳାଦ୍ରି ବିଜେ କୁହାଯାଏ। ଏହି ସମସ୍ତ ବିଧିବିଧାନ ଦ୍ୱାରା ରଥଯାତ୍ରା ଏକ ଧାର୍ମିକ ଓ ଶ୍ରଦ୍ଧାଭରା ପର୍ବ ଭାବେ ପାଳିତ ହୁଏ।